ଖସୁଛି ତାତି, ବଢୁଛି ରାଜନୈତିକ ପାରଦ, ଉଷ୍ମ ହେଉଛି ଧାମନଗର ଉପନିର୍ବାଚନ। ବିଜେଡିର ରଣନୀତି ଆଗରେ ସବୁ ଫେଲ, ବଢୁଛି ଅବନ୍ତୀ ଦାସଙ୍କ ପ୍ରତି ସମର୍ଥନ। ରାଜ୍ୟରେ ପାରଦ ଖସୁଛି, କିନ୍ତୁ ଧାମନଗରରେ ରାଜନୈତିକ ପାରଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନ ଯେତେ ପାଖେଇ ଆସୁଛି, ଧାମନଗର ଉପନିର୍ବାଚନ ମଇଦାନ ସେତିକି ଉଷ୍ମ ହେବାରେ ଲାଗିଛି। ଶେଷ ପର୍ଯ୍ୟାୟରେ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରୁଥିବା ବେଳେ ବିଜେଡି ସବୁଠୁ ଆଗରେ ରହିଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ମହିଳା ବ୍ରିଗେଡ୍। ଘର ଘର ବୁଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ସାଉଣ୍ଟୁଛନ୍ତି। ଯୁବ ଛାତ୍ର ଓ ବିଭିନ୍ନ ସଂଗଠନ ପ୍ରଚାରକୁ ଜୋରଦାର କରୁଛନ୍ତି। ଆସନ୍ତା 31ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସାଂସଦ ସୁଲତା ଦେଓ ପ୍ରାର୍ଥୀ ଅବନ୍ତୀଙ୍କୁ ଧରି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚଳାଇଛନ୍ତି। ମହିଳା ପ୍ରାର୍ଥୀ ଅବନ୍ତୀଙ୍କୁ ନେଇ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କ କ୍ଷେତ୍ରରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡିର ରୋଡ୍ ଶୋ ଓ ଶୋଭାଯାତ୍ରା ବେଳେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଜଣେ SSG ମହିଳାଙ୍କୁ ପ୍ରାର୍ଥୀ କରି ବିଜେଡି ସୁପ୍ରିମୋ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଯେତେବେଳେ ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି, ସେତେବେଳେ ସଫଳତା ଓ ଭୋଟ୍ ହାର ଅଧିକ ରହୁଥିବା ଦେଖିବାକୁ ମିଳିଛି। ଗତ 5ଟି ଉପନିର୍ବାଚନ ଭିତରେ ବିଜେପୁର ଓ ବ୍ରଜରାଜନଗର ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଆଉ ଅନ୍ୟ 3ଟି ଉପନିର୍ବାଚନ ତୁଳନାରେ ବିଜେପୁର ଓ ବ୍ରଜରାଜନଗରରେ ଦଳର ଭୋଟ୍ ପ୍ରତିଶତ ଅଧିକ ରହିଥିଲା। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଥିବା ଜଣେ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରି ଧାମନଗର ବିଜୟ ବାନା ଉଡ଼ାଇବା ଲକ୍ଷ୍ୟ ରଖିଛି ବିଜେଡି। ଖାଲି ଉପନିର୍ବାଚନ ନୁହେଁ, ପ୍ରତି ନିର୍ବାଚନରେ ବିଜେଡିର ଭୋଟ୍ ପ୍ରତିଶତ ବଢ଼ିବାରେ ଲାଗିଛି। ଆଉ ଏହା ପଛରେ ପ୍ରମୁଖ ଭୂମିକା ନେଉଛନ୍ତି ମହିଳା ଭୋଟର। ଏବେ ସେହି ମହିଳା ଭୋଟର ବିଜେଡି ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛନ୍ତି। ଧାମନଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ମୁଖ ରାଓଙ୍କ ସହ ସରୋଜ ଜେନା ଓ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।